ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ରଖିଛେ, ବାଇଗଣ ଫସଲରେ ଝାଉଁଳା ରୋଗ କାହିଁକି ହୁଏ, କ'ଣ ପାଇଁ ଝାଉଁଳା ରୋଗ ବାଇଗଣ ଫସଲରେ ହୋଇଥାଏ ଏବଂ ଏହି ଝାଉଁଳା ରୋଗକୁ ଆମେ କିପରି ଭାବରେ ରୋକିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ସାଧାରଣ ଦୁଇ ତିନୋଟି ଟିପ୍ସ ଜଣାଇଦେବା ପାଇଁ ଚାହୁଁଛି। ଆମକୁ ଜାଣିବା ପାଇଁ ପଡ଼ିବ, ବାଇଗଣ ଫସଲରେ ଝାଉଁଳା ରୋଗ କ'ଣ ପାଇଁ ହୋଇଥାଏ, ଏହାର କାରଣ କ'ଣ ଏବଂ ନିରାକରଣ ଆମେ କେମିତି କରିପାରିବା। ତ ବାଇଗଣ ଫସଲରେ ଝାଉଁଳା ରୋଗ ଏଇଥିପାଇଁ ହୋଇଥାଏ, ଯଦି ଆମେ ବାଇଗଣ ଫସଲରେ ଜଳର ଅଭାବ ଦେଖାଯାଏ କିମ୍ବା ଅଧିକରୁ ଅଧିକ ପାଣି ଯଦି ବାଇଗଣ ଫସଲରେ ଆମେ ଦେଇଥାଉ, ସେଥିପାଇଁ ଝାଉଁଳା ରୋଗ ହୋଇଥାଏ। ଏବଂ ଅନ୍ୟ ଏକ କାରଣ ହେଉଛି, ଯଦି ବାଇଗଣ ଫସଲରେ ଅମ୍ଳତା ବୃଦ୍ଧି ପାଏ, ସେଥିପାଇଁ ମଧ୍ୟ ଝାଉଁଳା ରୋଗ ହୋଇଥାଏ। ତାର ଆଉ ଗୋଟେ କାରଣ ମଧ୍ୟ ଅଛି। ଆମେ ବାଇଗଣ ଫସଲକୁ ଯେତେବେଳେ ଆମେ ରୋଇଥାଉ, ତାର 30ରୁ 45 ଦିନ ଭିତରେ ଆମକୁ କୋଡ଼ା ଖୋସା କରିବା ପାଇଁ ହୁଏ। ଆମେ ଯେଉଁ କୋଡ଼ା ଖୋସା ବାଇଗଣ ଫସଲରେ କରିଥାଉ, ତା ଦ୍ୱାରା ବାଇଗଣ ଚେରରେ ଯଦି କିଛି କ୍ଷତ ସୃଷ୍ଟି ହୋଇଥାଏ, ସେଇ କ୍ଷତ ମଧ୍ୟ ଦେଇ ଜୀବାଣୁ ବାଇଗଣ ଭିତରକୁ, ଗଛ ଭିତରକୁ ପ୍ରବେଶ କରନ୍ତି। ସେଥିପାଇଁ ମଧ୍ୟ ବାଇଗଣ ଗଛରେ ଝାଉଁଳା ରୋଗ ହୋଇଥାଏ। ଆମକୁ ଜାଣିବା ପାଇଁ ପଡ଼ିବ, ବାଇଗଣ ଗଛରେ ଯେଉଁ ଝାଉଁଳା ରୋଗ ହୁଏ, ତାହାକୁ ଆମେ କିଭଳି ଭାବରେ ରୋକିପାରିବା। ଜୈବିକ ଉପାୟରେ ରୋକିବା ନା ରାସାୟନିକ ଉପାୟରେ ରୋକିବା, ସେଥିପ୍ରତି ଆମକୁ ମଧ୍ୟ ଗୋଟେ ଦୃଷ୍ଟି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଜୈବିକ ଉପାୟରେ ବାଇଗଣ ଫସଲରେ ଝାଉଁଳା ରୋଗ ରୋକିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦୁଇ ତିନୋଟି ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି। ଟ୍ରାଇକୋଡର୍ମା ଭିରିଡି ଏକରକୁ 2 କେଜି ଏବଂ ତା ସହିତ 50 କେଜି ଗୋବର ଖତ ସହ ମିଶାଇ ଗୋଟେ ଦିନ ଛାଇରେ ଆମେ ରଖିଦେବା ଏବଂ ମାଟି ଓଦା ଥିବା ସମୟରେ ଆମେ ଏହାକୁ ପ୍ରୟୋଗ କରିବା। ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ରାସାୟନିକ ଉପାୟରେ ଆମେ କିଭଳି ଭାବେ ବାଇଗଣ ଗଛରେ ହେଉଥିବା ଯେଉଁ ଝାଉଁଳା ରୋଗ, ତାକୁ ଆମେ ରୋକିପାରିବା। ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ, ଝାଉଁଳା ରୋଗ ଯଦି ବାଇଗଣ ଚାରା ଆମେ ଲଗେଇଛେ, ଯଦି ବାଇଗଣ ଗଛଟି ଗୋଟେ ଗୋଟେ ଗଛ କି ଦୁଇ ତିନିଟି ଗଛ ଝାଉଁଳି ପଡ଼ିଛି, ତ ସେଇ ଝାଉଁଳା ଗଛକୁ ଆମକୁ ସେଇ କିଆରୀରୁ ଉପାଡ଼ି ତାକୁ ଦୂରକୁ ଫିଙ୍ଗିବାକୁ ପଡ଼ିବ। ତାକୁ ଯଦି ଆମେ କିଆରୀ ପାଖରେ କେଉଁଠି ଫିଙ୍ଗିବା, ତାହେଲେ ସେଇ ରୋଗ ଯେଉଁ ଗଛଟିକୁ ଝାଉଁଳା ରୋଗ ଆକ୍ରାନ୍ତ କରିଛି, ସେହି ଗଛଟିରେ ଯେଉଁ ରୋଗ ଅଛି, ସେଟା ଅନ୍ୟ ଗଛମାନଙ୍କୁ ସଂକ୍ରମିତ କରିବ। ତ ଆମକୁ ସେହି ଝାଉଁଳା ରୋଗ ହୋଇଥିବା ଗଛକୁ ଦୂରରେ ଫିଙ୍ଗିବାକୁ ହେବ। ବାଇଗଣ ଗଛରେ ଯେତେବେଳେ ଫୁଲ ଆସିଥାଏ, ସେତେବେଳେ ଆମକୁ ବାଇଗଣ ଗଛରେ ପଟାସ ସାର ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି କୌଣସି କାରଣବଶତଃ ଆମ ପାଖରେ ପଟାସ ସାର ଆଭେଲେବୁଲ୍ ହେଉନାହିଁ, ତାହେଲେ ଆମେ ବୋରନକୁ ମଧ୍ୟ ୟୁଜ୍ କରିପାରିବା। ବୋରନର ଗୋଟେ ଭଲ ଲକ୍ଷଣ ହେଉଛି, ବାଇଗଣ ଗଛ ହେଉ କିମ୍ବା ଅନ୍ୟ ଯେକୌଣସି ପନିପରିବା ଗଛ ହେଉ, ବୋରନ ଫୁଲ ଏବଂ ଫଳ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ବୋରନ ଏକ ଫୁଲ ଫଳ ବୃଦ୍ଧି କରିବାରେ ବୋରନର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୁଇଟି ରାସାୟନିକ କୀଟନାଶକର ନାମ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ସେଇଟା ଆପଣ ବାଇଗଣ ଗଛରେ ଝାଉଁଳା ରୋଗ ହୋଇଥିଲେ ଆପଣ ସ୍ପ୍ରେ କରିପାରିବେ। କପର ଅକ୍ସିକ୍ଲୋରାଇଡ୍, ଯେଉଁଟାକି ବଜାରରେ ନାଗା କପର ନାଁରେ ମିଳୁଛି। ଆପଣ କପର ଅକ୍ସିକ୍ଲୋରାଇଡ୍ 1 ଲିଟର ପାଣିରେ 3 ଗ୍ରାମ ଏବଂ ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ 1 ଗ୍ରାମ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରି ଆପଣ ଝାଉଁଳା ରୋଗ ହୋଇଥିବା ସ୍ଥାନରେ ସ୍ପ୍ରେ କରିପାରିବେ। ଏବଂ ଯଦି ଆପଣ କପର ଅକ୍ସିକ୍ଲୋରାଇଡ୍ ଆପଣଙ୍କୁ ସେଇଟା ମିଳୁନାହିଁ, ତାହେଲେ ଆପଣ ହେକ୍ସୋକୋନାଜଲ ମଧ୍ୟ ୟୁଜ୍ କରିପାରିବେ। ହେକ୍ସାକୋନାଜଲ 1 ଲିଟର ପାଣିରେ 3 ଗ୍ରାମ ଏବଂ ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ 1 ଗ୍ରାମ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରି ଆପଣ ଝାଉଁଳା ରୋଗ ହୋଇଥିବା ସ୍ଥାନରେ ଏହି ମେଡ଼ିସିନର ଏକ ଦ୍ରବଣ ପ୍ରସ୍ତୁତ କରି ଯଦି ଆପଣ ସେଇ ଦ୍ରବଣକୁ ସେଇ ସ୍ଥାନରେ ପକାଉଛନ୍ତି, ତାହେଲେ ଝାଉଁଳା ରୋଗକୁ ଆପଣ ରୋକିପାରିବେ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର, ଜୟ କିଷାନ।